କନ୍ଧମାଳ ଟପରଙ୍କୁ ବିଜେଡି ସଭାପତିଙ୍କ ଶୁଭକାମନା। କନ୍ଧମାଳର ସୁନା ଝିଅ ସୁଶ୍ରୀ ମୀନାକ୍ଷୀ ମଲ୍ଲିକ ଚଳିତ ବର୍ଷ 2020ରେ ଅଞ୍ଚଳରେ ଟପର ହୋଇଥିବାରୁ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଶ୍ରୀ ଟୁନା ଦାସ ମୀନାକ୍ଷୀ ଆଗାମୀ ଦିନରେ କିଭଳି ଉଚ୍ଚଶିକ୍ଷା ଲାଭ କରି କନ୍ଧମାଳର ସମ୍ମାନକୁ ବଜାୟ ରଖିବେ, ତେଣୁ କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଅଧ୍ୟୟନ ପାଇଁ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କନ୍ଧମାଳ ଜିଲ୍ଲାର ସାଂସଦ, ତାଙ୍କ ସହ ଆଲୋଚନା କରିଛନ୍ତି। ମୀନାକ୍ଷୀ ଜଣେ ଆଦିବାସୀ ଶାନ୍ତ ସ୍ୱଭାବର ନିରୀହ ବାଳିକା। ସେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ କନ୍ଧମାଳ ଜିଲ୍ଲାର ଅନୁନ୍ନତ ଆଦିବାସୀ ହରିଜନ ଜନସାଧାରଣଙ୍କ ସେବା କରିବାକୁ ମନସ୍ଥ କରିଛନ୍ତି। ମାନ୍ୟବର ବିଜେଡି ସଭାପତି ଶ୍ରୀ ଟୁନା ଦାସ ମୀନାକ୍ଷୀଙ୍କୁ ବର୍ତ୍ତମାନ ପାଠ ପଢ଼ିବା ନିମନ୍ତେ ପାଠ୍ୟପୁସ୍ତକ କ୍ରୟ କରିବାକୁ 5,000 ଟଙ୍କା ପ୍ରଦାନ କରିଛନ୍ତି, ଯାହାକୁ ନେଇ ଶ୍ରୀ ଦାସଙ୍କୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ ସାଧୁବାଦ ସହ ପ୍ରଶଂସାର ସୁଅ ଛୁଟିଛି। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।